जय जगन्नाथ। महाप्रभु प्राण पुरुषोत्तम जगतरनाथ जगन्नाथंग चरणारविंदरे ए दासर साष्टांग प्रणिपात। आम महाप्रभुंकर सेवा सेवक सेवायनकु नेइ ओडिशार प्रथम आध्यात्मिक चैनल प्रार्थनारे स्वतंत्र कार्यक्रम महाप्रभुंक छतीसा निजगर ए नूतन अध्यायकु आपण मानंकु अनेक अनेक स्वागत। प्रत्येक थर परि आम महाप्रभुंकर सेवा एवं सेवक मानंक संपर्ककरे नुआ नुआ तथ्य एवं तत्वकु प्रदान करिबा निमन्ते आम सहित रहिछन्ति श्रीक्षेत्रर मूर्धन्य विद्वान पंडित पद्मनाभ त्रिपाठी शर्मा महोदय। जगन्नाथ। आम सहित रही महाप्रभुंकर बड़ुस्वार निजोगर सभापति श्री विश्वनाथ सामंतरा महोदय। आपण उभयंक आम कार्यक्रम को अनेक अनेक स्वागत। दर्शक बंधु, विगत अध्याय आम महाप्रभुंकर रोषघर संपर्क में अनेक नुआ नुआ कथा जहाँ को आपड़ के शुणा को पाइन श्री बड़ुस्वार मुखारविंद शुणा को पाते सुंदर भाव में एटि महाप्रभु रोषघर जी सब कालिया सांत सेवार अच्छा आ जोटी स्वयं महालक्ष्मी रोषे कर रोषशाड़े जगत मत रंधन कारी रोषर चर्चा बुझा माँ दक्षिण काली टिके पूर्वर श्री सामंतरा महोदय व्यक्तिगत भाव में भाव को व्यक्त करुले अति सुंदर भाव में रोष घर को बेढ़ी महादेव मान नवास एवं रोषघर मध्य महादेव पर नवास सते बा शिरीश आज्ञार गिरीश अष्टक्षेत्र रक्षक कवि सम्राट भंजंकर से ही सुंदर भंज भारतीर भाव को पाथेय करी एठी महाप्रभुंकर सेवारे महादेव माने महादेवी माने सेवारत अछंति आ सेवक माने तांकर प्रतीक भाव रे तांकर उत्तराधिकारी भाव रे सेवा संपादना करुछंति। श्री सामंतरा महोदय, महाप्रभुंक रोष चुली वर्णना करुथिले एवं तीन प्रकार चुली ता कोण कोण चुली एवं केमिति महाप्रभुंकर रोष चुली रे कुळुआ मान व्यवस्थित होइथांते। जय जगन्नाथ। महाप्रभुंकर तीन प्रकार चुली अच्छी जहाँकि शास्त्रीय सम्मत गोटे हूँ अष्टदल पद्म जोटा कि अर्ण चुली तार वर्णना मु पूर्व अध्याय करी ताको छाड़ी आ गोटे चुली अच्छी सेटा हूँ पिठा चुली जोटा कि ओलटा पद्म पद्मटा को उल्टे देले जेमतिया सेटा सेमतिया ठीक ओलटा ठीक ओलटा एटा हला गोटे प्रस्फुटित पद्म एटा हला ओलटा पद्म पद्मटा को उल्टे देले जहाँ से चुली से जो थे विभिन्न प्रकार पिठा पणा इत्यादि छणा जाए तेलुणी मध्यम तेलुणी कहले मटीर गोटे कड़े तेलुणी कहते हैं मंदिर भाषा पलम पलम नुहे तेलुणी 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 कहती मटीर पलम मटीर पलम बड़ बृहत जो थे कि प्राय 15 kg घी पशि पारि था गोटे टीण घि गोटे टीण रू देढ़ टीण घी पशि पारि था कड़े महाप्रभु कड़े गोटे थर ही व्यवहार हुए भोग सरला बाड़ी भांगी दिया जाए पर फेर नुआ आस मारा हेगला संकुड़ी संकुड़ी मंदिर भाषा तेणु एवे कि आमर तेलुणी केवल सतपुरी और मकर में बसुच्छे कि लुहा कड़ेर प्रचलन है बर्तमान समय को लेकर से आम तेलुणी कहचु से पिठा चूली जाए तेलुणी बसता आउ गोटे है यज्ञ कुंड जहाँ को आम अहिया कही था आपत जी प्रकार डाली तरकारी तुण देखुंत सब अहिया है अहिया हूँ गोटे एभलिया भाव में चतुष्कोण कुंड जो भितर अंगार भर्ती कराएंपर जो डाली हौ तरक मऊर बेसर जहाँ सब एकाठी पशिता केवल थुआ हे तार उच्चता से माई हरिण उच्चता समस्त चूलीर उच्चता से तले नुहे चूली उपर काढ़ा भी सी गोटे चमत्कार आपण मैंने जानते हैं चूली उपर जो मैंने काढ़ुं आप चुमटा धरुं कि कौन सी वस्त्र धरुं कागज धरुं आमर से व्यवस्था ना आमर डुआरा बेट भी ना ना डंका एवं दौड़ी आप गोटे लंबा दौड़ीटे फास करके पकईबे और तापर डंका थोक काढ़ थोबे देखो एत ओजन जिनसटे एत उपर तलू को आसब खसी भी भय जब खसीजी तीन गरम डाली पड़ा तो देह मुंड सब फोटका हो कि अन्नटे भांगिगला सब देह मुंड फोटका हो तेणु महाप्रभु कृपा समस्ते जोबले रोषघर को जाती आमर दक्षिणी काली सिंदूर मुंडे मारि था क्या आम रोषघर भितर कौन देवादेवी सिंदूर कौन से फूल लगे मना केवल आमको परमिशन अच्छी आम दक्षिणी काली सिंदूर क्या दक्षिणी काली सांगे नहीं जाइ ये सब जिनस सुपकार सेवा गोटे एपड़िया सेवा जो सेवे आम धड़ी शाढ़ी पिंधि था जोटा कि अन्य कौन सेवायत तो मैंने पिंधार मानने ये ना व्यवस्था ना व्यवस्था ना कि केवल जेहेतु आम लक्ष्मी प्रतिनिधि तेणु आम धड़ी कुंभ पाट शाढ़ी पिंधिकी भितर को जाऊ दक्षिणी काली जो सिंदूर मारिकी जाऊ
ମାଆଙ୍କର ଏବଂ ରୋଷଘର ଦୁଆରେ ସେଠି ଯେଉଁ ଗଣେଶ ଅଛନ୍ତି ଯିଏ ବଳଦାତା ଏବଂ ବିଘ୍ନଦାତା ଆମେ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିଥାଉ ଯେ ହେ ମହାପ୍ରଭୁ ଆମକୁ ଜଗନ୍ନାଥଙ୍କର ଅମୃତ ମଣି ପ୍ରସ୍ତୁତ କରିବା ପାଇଁକା ବଳ ଦେଇଥାନ୍ତୁ ଏବଂ ତାହା ନିର୍ବିଘ୍ନରେ କେମିତି ହେଇଥାଉ ଯାହାଥିରେ କୌଣସି ବିଘ୍ନ ନ ଆସୁ ସେ ଯେତେ ସବୁ ସୁପକାର ମହାସୁପକାର ସେବାୟତମାନେ ଅଛନ୍ତି ସେଥିପାଇଁ ସେମାନେ ଅତି ନିଷ୍ଠାର ସହିତ ରୋଷଘର ଭିତରକୁ ଯାଇଥାନ୍ତି କାରଣ ଯଦି କିଛି କିଞ୍ଚିତ ଦୋଷ ରହିଲା ବାଟରେ ଆପଣ ତାକୁ ସଂଶୋଧନ ନକଲେ ତାହେଲେ ସେ ହାଣ୍ଡି ଫାଟିବ ଆପଣ ନିଶ୍ଚିନ୍ତ ଭାବରେ ଫୋଟକା ହେବେ ଯଦି ଆପଣ ଠିକ୍ ଶୁଦ୍ଧରେ ଯାଇଥିବେ ତାହେଲେ କିଛି ହେବ ନାହିଁ ତେଣୁ ଯେତେବେଳେ ବି ଆମେ ଚୁଲି ଉପରେ ବସେଇଥାଉ ହେ ମାଆ ଦକ୍ଷିଣୀ ଗାଳି ତତେ ଲାଗିଲା ଓହ୍ଲେଇଲା ବେଳେ ବି ହେ ମାଆ ଦକ୍ଷିଣୀ ଗାଳି ଆମେ ଓହ୍ଲେଇଲୁ ତୁ ସାହା ହେଇଥା ମା ତେଣୁ ରୋଷଘରର ଇଏ ହେଲା ଚୁଲିର ସବୁ ବ୍ୟବସ୍ଥା ରୋଷର ଚରଚା ବୁଝନ୍ତି ମାଆ ଦକ୍ଷିଣ କାଳି ସତ୍ୟ ବା ମାଆ ଭଗବତୀ ଦକ୍ଷିଣୀ କାଳୀଙ୍କର ଅହେତୁକି କରୁଣାକୁ ପାଥେୟ କରି ସୁଆର ସେବକମାନେ ନିଆଁ ସହିତ ଖେଳନ୍ତି ପାଣି ସହିତ ଜିଅନ୍ତି କିନ୍ତୁ ଅନୁଭବ ହୁଏ ଏ ନିଆଁ ପାଣିକୁ ନେଇ ମହାପ୍ରଭୁଙ୍କର ଦୁର୍ଲଭ ଦେବତାଙ୍କୁ ମଧ୍ୟ ଯାହା ପରମ ଅଲଭ୍ୟ ମହାପ୍ରସାଦ ପ୍ରସ୍ତୁତ ହୁଏ ଆଉ ଯାହାକୁ ଶାନ୍ତି ସ୍ୱୀକାର କରନ୍ତି ଆଉ ଯାହା ମାଧ୍ୟମରେ ମଣିମା ମୁକ୍ତି ବାଣ୍ଟିଥାନ୍ତି ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ମହାପ୍ରଭୁଙ୍କର ବଡ଼ୁ ସୁଆର ସେବକ ବ୍ୟତିରେକ ଆଉ କେତେ ପ୍ରକାର ସୁଆର ସେବକଙ୍କୁ ଆମେ ବଡ଼ ଦେଉଳରେ ଦେଖିବାକୁ ପାଇଥାଉ ବଡ଼ୁସୁଆର ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ ମହାସୁଆର ସେବା ମଧ୍ୟ କରନ୍ତି ଋଷ ଅମିନ ମଧ୍ୟ ସେବା କରନ୍ତି ଏବଂ ମହାପ୍ରଭୁଙ୍କର ହେଉଛନ୍ତି ନିକାପ ଗନ୍ଧଣ ନିକାପ ସିଏ ଗୋଟିଏ ସେବା ସ୍ୱତନ୍ତ୍ର ଅଛି ପନିକି ପଟା ସିଏ ଗୋଟିଏ ସେବା ଅଛି ଏସବୁ ରୋଷ ସମ୍ପୃକ୍ତ ତ ଆହୁରି ମଧ୍ୟ ପ୍ରଭୁଙ୍କର ତା ଭିତରେ ଏତେ ସେବା ଅଛି ଯେ ସର୍ବାଧିକ ମୁଁ ସଦାବେଳେ କହେ ଯେ ଆମେ ରୋଷ ଭିତରେ ବାଉଳା ହେଇଯାଉ କାରଣ ରୋଷରେ ଯାହା ଆମେ ପୂର୍ବରୁ ବିଶ୍ୱନାଥ ସାମନ୍ତରା ମଧ୍ୟ ସେ କହୁଥିଲେ ଯେ ସେଠି ପ୍ରକୃତରେ ମଣିଷ ରୋଷେଇ କରୁନି ସ୍ୱୟଂ ଭଗବତୀ ନିଜେ ସେଥିପାଇଁ କୁହାଯାଇଛି ଯେ କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଜୋଗୀ ସେରୋଷଶାଳରେ ନୀତି ଖଟନ୍ତି ପାଳି ନୀତି ଦେବୀମାନେ ସେଠି ହେଉଛନ୍ତି ପାଳି ଖଟୁଛନ୍ତି ଏତେ ବଡ଼ ଗରମ ଭିତରେ ମହାପ୍ରଭୁଙ୍କର ରୋଷେଇ ହେଉଛି କେମିତି ପୁଣି ସେ ରୋଷ ଯାହାକି ହେଉଛନ୍ତି ପ୍ରଖ୍ୟାତ ରୋଷ ବିରାଟ ରୋଷଶାଳ ଏଭଳି ରୋଷଶାଳ ପୃଥିବୀରେ କେଉଁଠି ନାହିଁ ନିର୍ଦ୍ଦିଷ୍ଟ ଭାବରେ ପୁଣି ହେଉଛନ୍ତି ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥାରେ ହେବ ଏଠି ସବୁ ସ୍ଥାନରେ ଦେବତାଙ୍କୁ ଦେଖିବାକୁ ମିଳେ କାରଣ ହେଉଛନ୍ତି ରୋଷ ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ବେଳରେ ଭଙ୍ଗା ହେଇଥାଏ ସେ ପୁନର୍ବାର ପୁଣି ଆଉ ଥରେ ହେଉଛନ୍ତି ଚୁଲି ସବୁ ନିର୍ମାଣ କରାଯାଏ ସେ ସମୟରେ ମୁଁ ମଧ୍ୟ ଯାଇ ଦେଖିଛି ଯେ ମହାପ୍ରଭୁଙ୍କର ସେ ରୋଷର ଯେଉଁ ହେଉଛନ୍ତି ଯାହା ବଡ଼ୁସୁଆର ମଧ୍ୟ କହୁଥିଲେ ଯେ ଝିଙ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଦ୍ମ ପାଖୁଡ଼ା ଏବଂ ଯନ୍ତ୍ର ଷଟକୋଣାତ୍ମକ ଯନ୍ତ୍ର ଷଟକୋଣାତ୍ମକ ଯନ୍ତ୍ର ମଧ୍ୟରେ ଯାହାକି ଛଅ ଏବଂ ନଅ ଇଏ ହେଉଛନ୍ତି ତାନ୍ତ୍ରିକ କାରଣ ସେଠି ତନ୍ତ୍ର ମନ୍ତ୍ର ଯନ୍ତ୍ର ଇଏ ତିନିଟା ଯାକ ଜିନିଷରେ ହେଉଛନ୍ତି ମହାପ୍ରଭୁଙ୍କର ରୋଷର ପ୍ରକ୍ରିୟା ସେ ପାଖରେ ପାତାଳ ନୃସିଂହ ମନ୍ତ୍ରରେ ପ୍ରକ୍ଷଣ ଅର୍ଥାତ୍ ଗୋଟେ ମହାନ ହେଉଛନ୍ତି ମନ୍ତ୍ର ଦ୍ୱାରା ତାଙ୍କୁ ହେଉଛନ୍ତି ପ୍ରକ୍ଷଣର ବ୍ୟବସ୍ଥା ଅଛି ଏବଂ ମହାନ ଯନ୍ତ୍ର ଦ୍ୱାରା ରୋଷ ହେଉଛନ୍ତି ସମ୍ପାଦନ ହେଉଛନ୍ତି ସେଥିପାଇଁ ତା ଭିତରେ ଏଇ ଯେଉଁ ବଡ଼ୁସୁଆର ଭିତରେ ମଧ୍ୟ ଚଣାପୁଆ ଯେଉଁମାନେ କି ଲଡ଼ୁ ପାରିଜାତକ ଲୁଣୁ ଖୁରୁମା ଛୋଟ ଅଣସରର ପିଠା ମଧ୍ୟ କରନ୍ତି ଏବଂ ଛୋଟ ଧରଣର ପିଠା ଯାହା ଅଣସର ନୁହଁ ଏଇଟା ଧର ଛୋଟ ଧରଣର ପିଠା ସବୁ କରିଥାନ୍ତି ଏବଂ ଅଟା ଚୁନାଙ୍କ ସହିତ ମଧ୍ୟ ସମସ୍ତ ପ୍ରକାର ପୁଇଁ କରି ରଖିଦେବେ ଇଏ ପୁଇଁ କରି ରଖିଦେବେ ଶବ୍ଦଟା ମୁଁ ବୁଝିପାରୁନି କାରଣ ସେ ଶବ୍ଦଟା ଆମେ ନିଶ୍ଚିତ ଭାବରେ ବଡ଼ୁସୁଆରଙ୍କ ଠାରୁ ବୁଝିବାକୁ ପଡ଼ିବ ସେ ଯେହେତୁ ସଂଶ୍ଲିଷ୍ଟ ସେବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ରୋଷଘରର ବ୍ୟବସ୍ଥା ଏଠି ବିଭିନ୍ନ ପ୍ରକାରର ସେବକମାନେ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କ ନିମନ୍ତେ ଅମୁଣିଆ ପ୍ରସ୍ତୁତ କରନ୍ତି ଶ୍ରୀ ସାମନ୍ତରା ମହୋଦୟ ଯେଣୁ ଆପଣ ବ୍ୟକ୍ତିଗତ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ନିମନ୍ତେ ରୋଷରେ ସେବା ସମ୍ପାଦନା କରନ୍ତି ଆପଣ ନିଜେ ମହାପ୍ରଭୁଙ୍କ ନିମନ୍ତେ ଅମୃତ ରାନ୍ଧିବାର ବ୍ୟବସ୍ଥା ରହିଛି କ'ଣ ସେ ବ୍ୟବସ୍ଥା କେତେ ପ୍ରକାର ସେବକ ମହାପ୍ରଭୁଙ୍କର ରୋଷ କର୍ମରେ ନିୟୋଜିତ ଥାନ୍ତି ମୁଖ୍ୟ ସେବା ହେଲା ସୁଆର ଓ ମହାସୁଆର ସେବା ସେଇଟା ହେଲା ମୁଖ୍ୟ ଗୋଟେ ପିଲା ଯେତେବେଳେ ବ୍ରତଘର ହୁଏ ତା'ର
ସେତେବେଳେ ସିଏ ପ୍ରଥମେ ଛେକ ଛୁଇଁଲେ ସେ ଶୁଆର ହେଇଥାଏ। ଆମେ ଛେକ କହିଲେ କ'ଣ ବୁଝିବା ସାଧାରଣ ଦର୍ଶନାର୍ଥୀ ମାନେ? ଛେକ କହିଲେ ମହାପ୍ରଭୁଙ୍କ ପାଖରେ ଯେଉଁ ଅମୁଣିଆ ନେଇକି ପରୋସା ଯାଏ ତାକୁ ଛେକ ବୋଲି କହନ୍ତି। ସେ ପଦ୍ଧତି ନା ଛେକ? ସେ ପଦ୍ଧତି ତ ନାଁଟା ହେଉଛି ଛେକ। ଯେତେବେଳେ ଗୋଟେ ପିଲା ବ୍ରତ ହେଇସାରେ ସେ ପ୍ରଥମେ ଛେକ ନେଇକି ମହାପ୍ରଭୁଙ୍କ ପାଖରେ ମାନେ ପ୍ରଥମ ଅମୃତ ପରଶିବ ଜଗନ୍ନାଥଙ୍କ ପାଖରେ ସ୍ନାନ ପୂର୍ଣ୍ଣିମା ଦିନ। ସ୍ନାନ ପୂର୍ଣ୍ଣିମା ଦିନ ତାପରେ ସେ ଗୋଟେ ସୁଆର ଭାବରେ ପରିଗଣିତ ହେଲା, ସୁଆର ବା ମା ସୁଆର ଭାବରେ ପରିଗଣିତ ହେଲା। ପ୍ରଥମେ ଆମେ ହେଲୁ ସୁଆର, ତାପରେ ଆମେ ବଡ଼ ସୁଆର ହେଲୁ କି ରୋଷ ପାଇକ ହେଲୁ କି କିଏ ମା ସୁଆର ହେଲା କିଏ ପନ୍ତିବଡ଼ୁ ହେଲା, ତା ଭିତରେ 36 ପ୍ରକାର ସେବା ଅଛି। ଶୂଦ୍ର ସେବା ବି ଅଛି, ବ୍ରାହ୍ମଣ ସେବା ବି ଅଛି। କୋଠଭୋଗ ଭିତରେ ମୁଖ୍ୟତଃ ବଡ଼ ସୁଆର ସେବା ଗୋଟେ ମୁଖ୍ୟ ସେବା, ଯିଏକି ମହାପ୍ରଭୁଙ୍କର ଅମୁଣିଆ ପ୍ରସ୍ତୁତ କରିଥାନ୍ତି। ତାହା 8 ଭାଗରେ ବିଭକ୍ତ, 4 ବେଢ଼। ବେଢ଼ କହିଲେ ସେବା ପତ୍ର, ମାନେ ଯେଉଁଦିନ ତାଙ୍କ ସେବା ଅଛି ତାକୁ ବେଢ଼ ବୋଲି କୁହାଯାଏ। ସେବା ସେବାର ତାଲିକା, ସେବାର କେଉଁ ଦିନ କାହାର ସେବା ତାକୁ ବେଢ଼ ବୋଲି କହନ୍ତି। ଆମର 4 ବେଢ଼ ଅଛି, ତାହା ସଂକ୍ରାନ୍ତିଠୁ ନେଇକି ହେଇଥାଏ। ଆମର ଗୋଟେ ହେଉଛି 9 ବେଢ଼, ଗୋଟେ ହେଉଛି 12 ବେଢ଼, ଗୋଟେ 10 ବେଢ଼, ଗୋଟେ 11 ବେଢ଼। ଦେଖନ୍ତୁ ଓଲଟା, ଆପଣ ଭାବୁଥିବେ 9, 10, 11, 12, ଆମର ସେଇଆ ନୁହେଁ। ଆମର ଆଗ ହେଉଛି 9, ତାପରେ 12, 12 ପରେ ହେଲା 9, 12, 10, 11 ଏଇଭଳିଆ ଭାବରେ। ତେଣୁ ଇଏ ଓଲଟା ସବୁ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ବଡ଼ୁସୁଆର ସେବା 8 ପ୍ରକାର ସେବାରେ ସୀମିତ। ପ୍ରଥମ ହେଲା ଥାଳି ସୁଆର, ତୁଣ ସୁଆର, ଏମାନେ ହେଲେ ଶଙ୍କୁଡ଼ି ସୁଆର। ଥାଳି ସୁଆର ଦୈନିକ ଦିନ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପର ପଖାଳ ଏବଂ ବଡ଼ ସିଙ୍ଗାରର ଇତ୍ୟାଦିର ଭୋଗ ପ୍ରସ୍ତୁତ କରିଥାନ୍ତି। ଥାଳି ସୁଆର ଏବଂ ତୁଣ ସୁଆର ଯେତେ ପ୍ରକାର ଅନ୍ନ, ଖେଚେଡ଼ି ହେଲା, ମେଣ୍ଢା ମୁଣ୍ଡିଆ ଖେଚେଡ଼ି ହେଲା, ନୁଖୁରା ଖେଚେଡ଼ି ହେଲା, ସାଧା ଅନ୍ନ ହେଲା, ଏ ସମସ୍ତ ଥାଳି ସୁଆର ପ୍ରସ୍ତୁତ କରି ଆସନ ଉପରେ ଥୋଇଥାନ୍ତି। କାହିଁକିନା ସେମାନେ ସବୁ ଗୋଟେ ଗୋଟେ ମୂର୍ତ୍ତି, ସେମାନେ ମଧ୍ୟ ବ୍ରହ୍ମତୁଲ୍ୟ। ଖେଚେଡ଼ି 8 ମୂର୍ତ୍ତି, ମେଣ୍ଢା ମୁଣ୍ଡିଆ 1 ମୂର୍ତ୍ତି, ଏସବୁ ଗୋଟେ ଗୋଟେ ମୂର୍ତ୍ତି ତାଙ୍କୁ ସେ ଆସନ ଉପରେ ରଖିଥାନ୍ତି। ଏବଂ ତୁଣ ସୁଆର ଯେତେ ପ୍ରକାର କଡ଼ମ୍ବା, କ୍ଷୀରି, ତୁଣ, ଶାଗ, କାନିକା ଏସବୁ ତୁଣ ସୁଆର ପ୍ରସ୍ତୁତ କରିଥାନ୍ତି ପ୍ରତ୍ୟେକ ଦିନ। ସେ ମଧ୍ୟ ତାକୁ ଆସନ ଉପରେ ନେଇକି ରଖିଥାନ୍ତି, ଯାହାକୁ ପନ୍ତିବଡ଼ୁ ସେବକ ମୃତ୍ୟୁମୂଳ କରିଥାନ୍ତି। ମୃତ୍ୟୁମୂଳ କହିଲେ ତାକୁ ସଜେଇବା, ଗୋଟେ ଦେବତାକୁ ଆଣି ବସେଇଦେଲେ, ବସେଇଦେଲେ ତାକୁ ଲୁଗା ପିନ୍ଧେଇବେ, ଫୁଲ ଚନ୍ଦନ ଦେବେ। ଠିକ୍ ସେଇଭଳିଆ ଭାବରେ ମହାପ୍ରଭୁଙ୍କର ଯେଉଁ ଅମୁଣିଆ ଥାଳି ସୁଆର, ତୁଣ ସୁଆର କରିଥାନ୍ତି, ତାଙ୍କୁ ପନ୍ତିବଡ଼ୁ ସେବକ ମାନେ ସଜେଇଥାନ୍ତି। ତାକୁ ଆମ ମନ୍ଦିର ଭାଷାରେ ମୃତ୍ୟୁମୂଳ କୁହାଯାଏ, ଇଂରାଜୀରେ ଯାହା କୁହାଯାଏ ଗାର୍ନିସିଂ କରିବା। ସେତେବେଳକୁ 1000 ବର୍ଷ ତଳୁ ଥିଲା, କାରଣ ମହାପ୍ରଭୁଙ୍କୁ ସେଟା ଦେଖିଲେ ଯେମିତି ଖାଇବାକୁ ଇଚ୍ଛା ହେବା ଦରକାର, ନେଇକି ଥୋଇଦେବେ। ସେ କ'ଣ ମୃତ୍ୟୁମୂଳି କରନ୍ତି ନା ଘିଅ ଦିହରେ, ଖଣ୍ଡ ଦିହରେ। ମହାପ୍ରଭୁ ହେଲେ ମଧୁର, କୌଣସି ଜିନିଷ ବିନା ମଧୁରରେ ସେ ଗ୍ରହଣ କରନ୍ତି, ମିଠା ନିଶ୍ଚୟ ଖାଇବେ, ନିଶ୍ଚିନ୍ତ ଭାବରେ ଖଣ୍ଡ ପଡ଼ିବ। ଏବଂ ମହାପ୍ରଭୁ ଚେନି ଖାଆନ୍ତିନି, ଗୁଡ଼ ଏବଂ ଖଣ୍ଡ। ତେଣୁ ଖଣ୍ଡ ଏବଂ ଘିଅରେ ତାକୁ ସେ ମୃତ୍ୟୁମୂଳ କରିଥାନ୍ତି, ସଜେଇଥାନ୍ତି, ସଜେଇକିରି ଆସନ ଉପରେ ରଖିଥାନ୍ତି। ହେଲା ପନ୍ତିବଡ଼ୁଙ୍କ ସେବା ସେବା। ଏବଂ ତାକୁ ଛାଡ଼ିଦେଲେ ପିଠା ପାର୍ଟକୁ ଆସିଲେ, ପ୍ରଥମେ ହେଲେ ପିଠା ସୁଆର। ସେ ସମସ୍ତ ପ୍ରକାର ବିରି ଜାତୀୟ ପିଠା କରିଥାନ୍ତି, ଯେତେ ପ୍ରକାର ବିରିର, ଯେମିତି ସୁଆର ପିଠା ହେଲା, ଜଡ଼େଇ ନେନ୍ଦା ହେଲା, କାନ୍ତି ହେଲା, ମାଠପୁଳି ହେଲା, ଇଏ ତାଡ଼ିଆ ହେଲା, ସବୁ ପ୍ରକାର ବିରିର ଯେତିକି ପ୍ରକାର ହଂସକେଳି ହେଲା, କାକତୁଆ ଝିଲି ହେଲା, ସମସ୍ତ ପ୍ରକାର ପିଠା ସେ ପ୍ରସ୍ତୁତ କରିଥାନ୍ତି। ଚଣାପୁଆ ସମସ୍ତ ନିଶଙ୍କୁଡ଼ି ଭୋଗ କରେ, ମାନେ ଯେଉଁଥିରେ ବିରି ପଡ଼ିନଥିବ, ଯେମିତି ଆରିସା, କାକେରା, ତାପରେ ଚଣା ମାନେ ନଡ଼ୁ, ବୁନ୍ଦିଆ, ଗଜା, ପାରିଜାତକ, ଏଇ ସମସ୍ତ ପ୍ରକାର ପିଠା ଚଣାପୁଆ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ ବିରି ପଡ଼ିନଥାଏ, କେବଳ ଚୁନା ପଡ଼ିଥାନ୍ତି ବୋଲି ଗୋଟେ ଶବ୍ଦ ହେଉଛି। ପୁଇଁବାର ଅର୍ଥ ହେଲା ଛାଣିବା, ପୁଇଁବାର ଅର୍ଥ ହେଲା ଛାଣିବା, ଛାଣିବାକୁ ଦେଉଳ ଭାଷାରେ ପୁଇଁବା ବୋଲି କହନ୍ତି। ଛାଣିକିରି ତାକୁ ନିର୍ଦ୍ଦିଷ୍ଟ ଆସନ ଉପରେ ତାକୁ ରଖିବା, ନିର୍ଦ୍ଦିଷ୍ଟ ଆସନ ଉପରେ ତାକୁ ରଖିବା, କାରଣ ସେମାନେ ସମସ୍ତ ମୂର୍ତ୍ତି, କାକେରା 12 ମୂର୍ତ୍ତି, ଗଜା 24 ମୂର୍ତ୍ତି, ବୁନ୍ଦିଆ 1 ମୂର୍ତ୍ତି, ଏଇସବୁ ଭାବରେ ସେ ମାନେ ତା ଉପରେ ରଖିଥାନ୍ତି।
ଗଣିବା କାମ ତାଙ୍କର ନୁହେଁ, ସେ କେବଳ ପୁଇଁକି ରଖିଦେବେ, ମାନେ ଛାଣିକିରି ଆସନ ଉପରେ ରଖିଦେବେ, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ଆସନ ଉପରେ। ତାର ଆମର ପିଠା ଭୋଗ ରହିବା ପାଇଁ ଆସନ ଅଛି, ସେ ତଳେ ଥୁଆ ହେବନି, ସେ ଆସନ ଉପରେ ଥୁଆ ହେବ, ରୋଷଘର ଭିତରେ, ରୋଷଘର ସେଇ ଚୁଲି ଉପରେ ଆସନ ଅଛି। ଛାଣିବେ କେଉଁ ରଖିବେ? ଯେମିତି ଅର୍ଣ୍ଣ ପାଇଁ ବି ଆସନ ଅଛି, ସେ ଅର୍ଣ୍ଣ ରନ୍ଧା ଶୁଆର ଭାତ ଥାଳି ଶୁଆର ତୁଳସ ରାନ୍ଧିଲା ପରେ ସେ ଆସନ ଉପରେ ରଖିବେ। ତଦ୍ରୁପ ପିଠା ଶୁଆର ମାନଙ୍କ ପାଇଁ ବି ତାଙ୍କ ଚୁଲି ଉପରେ ଆସନ ଅଛି, ସେ ତା ଉପରେ ରଖିବେ। ବିଣ୍ଡୁଆ ଯେତେ ପ୍ରକାର ଆମେ ପିଠା କରିବୁ ତା'ର ସେ ବିଣ୍ଡ ପ୍ରସ୍ତୁତ କରିବେ, କରିକି ଆମକୁ ଦେବେ। ଦେଲା ପରେ ଆମେ ଯେଉଁ ପିଠା ଗୁଡ଼ାକ ରଖିବୁ ସେ ତାକୁ ସରା ମାନଙ୍କରେ ମୃତ୍ୟୁମୂଳ ବସେଇବେ, ସଜେଇକି ରଖିବେ, ସଜେଇକି ଯେଉଁଟା ଯେତିକିଟା, ମାନେ କାକେରା 12 ବସିବ କି 3 ମା ଶୁଆର ଖେଇ 3, ଚଣ୍ଡ ମାଠପୁଳି 9, ସେ ସବୁ ତାକୁ ସଜେଇବ, ସଜେଇକି ତା ଦେହରେ ସେ ମୃତ୍ୟୁମୂଳ କରିବ, ଖଣ୍ଡ ଘିଅ ସବୁ ଦେବ। ଆଗ ସେ ସରା ଗୁଡ଼ାକ ଘି ପଖାଳ କରିବ, ଘି ପଖାଳ ମାନେ ପଖାଳ ମାନେ ଧୋଇବା, ଆମ ମନ୍ଦିର ଭାଷାରେ ପଖାଳ ମାନେ ଧୋଇବା, ଘିଅ ପଖାଳ କରିବ, ଘିଅ ପଖାଳ ମାନେ ସେ ସରା ଗୁଡ଼ାକ ସେ ଘିଅରେ ଆଗ ଧୋଇବ। ଆପଣ ଦେଖନ୍ତୁ ଏମିତି କେଉଁଠି ବ୍ୟବସ୍ଥା ନାହିଁ ଯେ ଘିଅରେ ଧୁଆ ହେବା ବ୍ୟବସ୍ଥା, ସେ ଧୋଇକିରି ଯେଉଁଟା ଯେତିକି ରହିବା କଥା ପରିମାଣ ସେଇ ସରାରେ ସେ ସେତିକି ନେଖେ ବସେଇବ। ଏବଂ ତୋଳାମୁଡ଼ ସେବକକୁ ସେ ହ୍ୟାଣ୍ଡଓଭର କରିବ, ଦେଖେ ଆମ ମନେକର ସକାଳ ଧୂପରେ ଆମର କାକତୁଆ ଝିଲି 4 ଯିବ, ତାକୁ କହିବ ବାବା 4 ଝିଲି ଗଲା, ଏଣ୍ଡୁରି 4 ଯିବ, 4 ଏଣ୍ଡୁରି, ତାକୁ ମଣନ୍ତି ଦେବା, କ'ଣ ମନ୍ଦିର ଭାଷା କହନ୍ତି ମଣନ୍ତି ଦେବା, ସେ ତୋଳାବୁଡ଼ ସେବକକୁ ସେ ମଣନ୍ତି ଦେବ, ତୋଳାବୁଡ଼ ସେବକ ତାକୁ ଗଣିବ। ଏବଂ ଭୋଗ ଉଠିଲେ ବାଘମୁହାଁ ଛେକ ପିନ୍ଧି ଛେକ ନେଇ ମହାପ୍ରଭୁଙ୍କ ପାଖକୁ ଯିବ ଏବଂ ମହାପ୍ରଭୁଙ୍କ ଥାଳିରେ ପରଶିବ, ଏଲା ତୋଳାବୁଡ଼ର କାମ। ଖଜା ମଗଜକୁ ଝିଲି କାକରା, ଖଇର ଚୂଳକୁ ଆରିସା କୋରା, ଖଣ୍ଡେ ମଣ୍ଡା ମନୋହର ଯେ ଖିରିସା ଅମାଲୁ ହଂସ କେଳି କାନ୍ତି, ଖୋଜେ ମନ ବାର ବାର ଯେ ଖଣ୍ଡେ ମଣ୍ଡା ମନୋହର ଯେ। ପ୍ରତ୍ୟେକ ଭକ୍ତଙ୍କର ନିଶ୍ଚିତ ଭାବ ରହିଛି ମହାପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିବା ନିମନ୍ତେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ରୋଷଘରର ଏବଂ ତାଙ୍କର ରୋଷ ପ୍ରସ୍ତୁତିର ବିସ୍ତୃତ ବିବରଣୀକୁ ଆପଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗ ମାଧ୍ୟମରେ ତାଙ୍କର ସ୍ୱତନ୍ତ୍ର ଅମୃତ ହସ୍ତା ସେବକ ଯିଏ ନିଜେ ରୋଷେଇ କରିଥାନ୍ତେ ତାଙ୍କର ମୁଖାରବିନ୍ଦରୁ ଶୁଣିବାକୁ ପାଉଛେ। ଶ୍ରୀ ସାମନ୍ତରା ମହୋଦୟ, ଏତଦ୍ ଭିନ୍ନ ଆପଣ ଯେଉଁ 7 ପ୍ରକାର ସେବକଙ୍କ ବର୍ଣ୍ଣନା କରୁଥିଲେ, ଏତଦ୍ ଭିନ୍ନ ଆଉ କେଉଁ ପ୍ରକାର ବଡ଼ୁସୁଆର ସେବକ ରହିଛନ୍ତି? ପାଗୁଆ ଏବଂ ବିଣ୍ଡୁଆଙ୍କ କଥା ଆପଣ କହୁଥିଲେ, ବିଣ୍ଡୁଆ ଏବଂ ତୋଳାବଡ଼ୁ, ବିଣ୍ଡୁଆ ସବୁ ସଜେଇବ, ତୋଳାବଡ଼ୁ ତାକୁ ସବୁ ମଣନ୍ତି ନେଇକି ମହାପ୍ରଭୁଙ୍କ ଶ୍ରୀଛାମକୁ ଯିବେ। ତାଙ୍କ ଛଡ଼ା ଆଉ ଜଣେ ହେଲା ପାଗୁଆ ସେବକ। ପାଗୁଆ ସେବକ ଦୈନିକ ଦିନ 4 ଏଣ୍ଡୁରି ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ, ମାତ୍ର 4 ଏଣ୍ଡୁରି, 4 ଏଣ୍ଡୁରି। ଯଦି ପର୍ବଜାତ ଅଛି ତାହେଲେ ଅଧିକା, ପର୍ବଯାତ୍ରାରେ ସେ ଚିତୁ ଦିନ ଚିତୁ ପିଠା କରନ୍ତି, ଚିତା ଲାଗି ଅମାବାସ୍ୟା ଦିନ, ଏବଂ ସେ ପାଗ ପ୍ରସ୍ତୁତ କରନ୍ତି। ଯେତେ ପ୍ରକାର ଆମେ ପିଠା କରିଥାଉ ଯେଉଁଗୁଡ଼ାକ, ଯେମିତି ବୁନ୍ଦିଆ ପାଗ ହେବ, ନଡ଼ୁ ପାଗ ହେବ, ଝିଲି ପାଗ ହେବ, ସମସ୍ତ ସେମାନେ ପାଗ କରିଥାନ୍ତି। ପୁର ଖରିଡ଼ିଥାନ୍ତି ଦୈନିକ ଦିନ, ନଡ଼ିଆ ପୁର ସିଏ ଖରିଡ଼ିଥାନ୍ତି, କଦଳୀକି ସିଝେଇଥାନ୍ତି ବଡ଼ା ପାଇଁକା, ସିଝେଇକିରି ପିଠା ଶୁଆରକୁ ଦେଇଥାନ୍ତି। ପାଗୁଆଙ୍କର କାମ, ପାଗୁଆଙ୍କ କାମ ଇଏ ହେଲା। ଏବଂ ତାକୁ ଚାଲା ଆଉ ଗୋଟେ ହେଲା ଅମ୍ବାଲୁ ଶୁଆର, ସିଏ ଦୈନିକ ଦିନ ପାଗୁଆ ପାଗ କରିସାରିଲା ପରେ ତାଙ୍କଠୁ ସେ ପାଗ ନେଇ ଅମ୍ବାଲୁ ପ୍ରସ୍ତୁତ କରିଥାନ୍ତି। ଏବଂ ଅମ୍ବାଲୁ ତୋଳି ମଧ୍ୟ ଜଣେ ଅଛନ୍ତି, ଯିଏ ଅମ୍ବାଲୁ ପ୍ରସ୍ତୁତ କରିସାରିଲା ପରେ ସବୁ ସନ୍ଧ୍ୟା ଧୂପରେ ଏବଂ ମଧ୍ୟାହ୍ନ ଧୂପରେ ଯେଉଁ ଭୋଗରେ ଯାହା ରହି ଯେତିକି ଅମ୍ବାଲୁ ଯିବା କଥା ତାକୁ ମଧ୍ୟ ସେ ତୋଳିଥାନ୍ତି। ତୋଳିଥାନ୍ତି ମାନେ ସାଙ୍ଗେ ଛେକ ନେଇକି ଯାଇଥାନ୍ତି, ନେଇକିରି ମହାପ୍ରଭୁଙ୍କ ସମ୍ମୁଖରେ ବାଢ଼ିଥାନ୍ତି, ପରଶିଥାନ୍ତି। ଆହା, ଦର୍ଶକ ବନ୍ଧୁ, କି ବିଚିତ୍ର ବ୍ୟବସ୍ଥା! କେତେ ବଡ଼ ଶାନ୍ତ ଆମର କାଳିଆ ଶାନ୍ତ ମଣିମା ମହାପ୍ରଭୁ, ଯାହାଙ୍କ ନିମନ୍ତେ ଅମୁଣିଆ ରଖା ହେବା ନିମନ୍ତେ ଜଳରେ ପାତ୍ର ଧୁଆ ହୁଏନି, ଘିଅରେ ପାତ୍ର ଧୁଆ ହୁଏ। କାଳିଆ ଶାନ୍ତଙ୍କର ବିଚିତ୍ର ବ୍ୟବସ୍ଥା ଆଉ ସ୍ୱତନ୍ତ୍ର ତାଙ୍କର ବିଚିତ୍ରତମ ସେବକ ବଡ଼ୁସୁଆର ସେବକ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ମହାପ୍ରସାଦର ବିଶଦ ଭାବରେ ମହିମା ଗାନ କରାଯାଇଛି। ଏବଂ ସେମିତି କିଛି ଭେଦ ରହିଛି କି ଯେ ଇଏ ହେଉଛନ୍ତି ଶଙ୍କୁଡ଼ି ମହାପ୍ରସାଦ ଅବା ଇଏ ହେଉଛନ୍ତି ଶୁଖିଲି ମହାପ୍ରସାଦ, ସେ ପ୍ରକାର କୌଣସି ବ୍ୟବସ୍ଥା ରହିଛି କି? ଶଙ୍କୁଡ଼ି ଯେଉଁଟାକି ହେଉଛନ୍ତି ଅନ୍ନ ଡାଲି ତରକାରୀ ଠାରୁ ଆରମ୍ଭ କରି ବିରି ପିଠା ପର୍ଯ୍ୟନ୍ତ, କାରଣ ପଞ୍ଚମକାର ଉପାସନା ମଧ୍ୟ ଶ୍ରୀମନ୍ଦିର ସଂସ୍କୃତିରେ ଅଛି, ତେଣୁ ବିରିଟାକୁ ମଧ୍ୟ ଆମିଷ ବୋଲିକି ଧରାଯାଏ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ହେଉଛନ୍ତି ଶଙ୍କୁଡ଼ି ରହିଛି, ଏବଂ ଯେଉଁଟା ଶୁଖିଲା ମହାପ୍ରସାଦ ଭିତରେ ବିରିକି ଛାଡ଼ି ଆଉ ଅନ୍ୟାନ୍ୟ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ମଧ୍ୟ ସ୍ୱତନ୍ତ୍ର। ଏବଂ ମହାପ୍ରସାଦର ମାହାତ୍ମ୍ୟ ସାରା ପୃଥିବୀରେ ଆଉ କୌଣସି ମନ୍ଦିରରେ
ଏଭଳି ହେଉଛନ୍ତି ବ୍ୟବସ୍ଥା ନାହିଁ ଯେଉଁ ସ୍ଥାନରେ ଜଗନ୍ନମ ପାଚେତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଦୟାଳୁନା ତଦର୍ଣ୍ଣମ ମୁଖ୍ୟତମ ଦିବ୍ୟମ ସର୍ବକଳମଶ ନାଶକମ୍ ଯାହାକୁ କେବଳ ଟିକିଏ ସେବା କରିଦେଲେ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ ଭକ୍ତିଆ ମମାର୍ଣ୍ଣ ଭୁକ୍ତା ତୁ ସାନ୍ନିଧ୍ୟ ମମ ଗଚ୍ଛନ୍ତି ଯିଏ ଭକ୍ତି ସହିତ ଶ୍ରୀ ମହାପ୍ରସାଦକୁ ପ୍ରାପ୍ତମାତ୍ରେଣ ଭୁକ୍ତବ୍ୟମ କେବଳ ଦେଖିବା ମାନେ ହେଉଛନ୍ତି ତାକୁ ଆଉ ସମୟ ଦିଅନ୍ତି ନା ହେଉଛନ୍ତି ପାଇଁ ସାନ୍ନିଧ୍ୟ ମମ ଗଚ୍ଛନ୍ତି କୁହାଯାଇଛି ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୋଇଯାଏ ମହାପ୍ରସାଦ ସେବା ଦ୍ୱାରା ଶ୍ରୀ ସାମନ୍ତରା ମହୋଦୟ ମହାପ୍ରଭୁଙ୍କର ଯେତେବେଳେ ଆପଣ ପ୍ରଥମ ଥର ନିମନ୍ତେ ଛେକ ବୋହି ଯାଇଥିଲେ ସେଦିନ ସ୍ନାନ ପୂର୍ଣ୍ଣିମା ହେଇଥିଲା ଆପଣ ନୂଆ ନୂଆ ବ୍ରତ ଘର ହେଇଥିଲା ଏବଂ ଆପଣ ଯାଇଥିଲେ ମହାପ୍ରଭୁଙ୍କର ଛେକ ବୋହିକରି କି ବ୍ୟବସ୍ଥା ଥିଲା ଏବଂ କ'ଣ ଥିଲା ଆପଣଙ୍କ ଅନୁଭବ ଦେଖନ୍ତୁ ମୋର ବ୍ରତ ଘର 7 ବର୍ଷ ବୟସରେ ହେଇଥିଲା ସେତେବେଳେ ଏତେ ଜ୍ଞାନ ଆମର ନଥିଲା ବ୍ରତ ଘରର ଠିକ 15 ଦିନ ମାସେ ପରେ ସ୍ନାନ ପୂର୍ଣ୍ଣିମା ପଡ଼ିଲା ଏବଂ ମୁଁ ଛେକ ଛୁଇଁବାକୁ ଯାଇଥିଲି ସେତେବେଳେ ନୂଆ ପାଟ ଏକା ପିନ୍ଧି ଆମେ ଯେତେବେଳେ ଗଲୁ ସେତେବେଳେ ମାନେ ମନରେ ଗୋଟେ ଭୟ ଥିଲା ଯେ ଆମେ ସେଠି କ'ଣ କରିବୁ ଏତେ ବଡ଼ ବଡ଼ ଚୁଲି ଏତେ ବଡ଼ ବଡ଼ ହାଣ୍ଡି ଆମେ ତ ଏତେ ଛୋଟ ଧରିପାରିବୁନି କ'ଣ କରିବୁ 7 ବର୍ଷର ପିଲା 7 ବର୍ଷର ପିଲା ଛେକ କେମିତି ନେବୁ ଯେତେବେଳେ ଆମେ ପ୍ରଥମେ ମନ୍ଦିରକୁ ଗଲୁ ଆଗ ଆମ ବାବା ଆମକୁ ନେଇକି ଅଗ୍ନିଶ୍ୱର ମହାଦେବଙ୍କ ପାଖକୁ ଗଲେ ସେଠି ମୋତେ ନେଇକି ସମର୍ପଣ କରିଦେଲେ ପ୍ରଭୁ ଇଏ ତୁମକୁ ଲାଗିଲା ଆମର ଏଇଟା ଗୋଟେ ପରମ୍ପରା ଯିଏ ନୂଆ ଶୁଆର ପିଲା ଯିବେ ସେ ଅଗ୍ନିଶ୍ୱରଙ୍କ ପାଖରେ ଆଗ ସମର୍ପଣ ହେବେ ଯେ ଇଏ ତୁମକୁ ଲାଗିଲା ଇଏ ଯେଉଁ ଅମୃତ ମହାପ୍ରଭୁଙ୍କ ପାଇଁକା କରିବ ଆପଣ ହିଁ ସହାୟକ ହେବେ ତାପରେ ଆମେ ଗଲୁ ଗଣେଶଙ୍କ ପାଖକୁ ଗଣେଶଙ୍କ ପାଖକୁ ତା ଆଗକୁ କେବେ ମାନେ ବ୍ରତ ନହେଲେ ତା ଆଗକୁ ଯିବାର ପରମ୍ପରା ନାହିଁ ଆମେ କେବେ ଯାଇନୁ କି ଦେଖିନୁ ତା ଭିତରେ ଭିଡ଼ ଏବଂ ତା ଭିତରର ଯେଉଁ ପାଣି ପଡ଼ିକି ଗୋଡ଼ ଖସୁଛି ଗୋଡ଼ ଆପଣ ଯାଇପାରିବେନି ଅଭ୍ୟାସ ନଥିଲେ ତା ଭିତରେ ଯାଇପାରିବେନି କାହିଁକି ନା ତା ଭିତରେ ପାଣି ତାପରେ ଇଏ ପେଜ ଏକା ସବୁ ପଡ଼ିକି ତା ଭିତରେ ପୁରା ଖସଡ଼ା ହେଇକି ରହିଛି ମାନେ ବର୍ଷା ବି ହେଉଥାଏ ସ୍ନାନ ପୂର୍ଣ୍ଣିମାକୁ ପୁରା ଖସଡ଼ା ଗୋଡ଼ ପଡ଼ିଲେ ଖସିଯାଉଛି ସେଥିରେ ଭୟ ଲାଗୁଥାଏ ଯେ କେମିତି ଇଏ କ'ଣ ଛେକ ନେଇକି ଯିବେ କହୁଛନ୍ତି ଛେକରେ ତ ଦେଖୁଛି ଏଡ଼େ ଏଡ଼େ ଅବଡ଼ା ବାଇହାଣ୍ଡି କାନ୍ଧରେ ନେଇକି ଯାଉଛନ୍ତି ଆମେ ସେଇଆ ନେଇକି ଯିବୁ କି ନା ଟେକି ପାରିବୁନି ଛେକଟା ତା'ର ଆମଠୁ ବଡ଼ ଯେମିତି ମନରେ ଭାବନା ଆସୁଥାଏ ସେଠୁ ଗଣେଶଙ୍କୁ କହିଲେ ବାବା କହିଲେ ମଣି ଗଣେଶଙ୍କୁ ମୁଣ୍ଡିଆ ମାର ସେ ଆଶୀର୍ବାଦ କଲେ ସବୁ ପଳେଇବୁ ପର୍ବତ ବି ନେଇକି ପଳେଇବୁ ଚିନ୍ତା କରେ ନା ତାପରେ ଯେତେବେଳେ ରୋଷେଇ ଘରକୁ ଗଲୁ ରୋଷେଇ ଘର ଭିତରେ ତ୍ରିତାପ ତ୍ରିତାପ କ'ଣ ନା ଯେତେବେଳେ ଅଭଡ଼ା ତିଆରି ହୁଏ ଯେଉଁ କୁଡ଼ିଆଟାକୁ ତଳେ ଥୁଆଯାଇଥାଏ ତା'ର ନିମ୍ନ ଭାଗରେ ଆମର ଗୋଟେ ଡଙ୍କା ଅଛି ସେ ଡଙ୍କାରେ ତା ଦେହରେ ଛିଦ୍ର କରାଯାଇଥାଏ ସେ ଛିଦ୍ର ବାଟେ ପେଜ ସବୁ ବାହାରୁଥାଏ ସେ ପେଜ ଗୁଡ଼ାକ ସେ ତା ତଳେ ପୁରା ମାନେ ସେ ପୁରା ଗରମ ତା ଗୋଡ଼ ଦେଲେ ଗୋଡ଼ ପୋଡ଼ିଯିବ ରୋଷଘର ଭିତରେ ସିଏ ଚାଲିଛି ଏବଂ ଚୁଲିର ଯେଉଁ ଉଚ୍ଚତା ତା ଯେଉଁ ଚୁଲିରେ ଯେଉଁ ପଟେ କାଠ ଯାଉଛି ତା'ର ଯେଉଁ ଜଳା ସେ ଠିକ୍ ଆମର ଛାତି ପାଖରେ ରହୁଛି ସେ ତା ଭିତରେ ବସିଲେ ଦୁଇପଟେ ଚୁଲି ତୁମେ ମଝିରେ ରହିଲ ଦୁଇପଟେ ଆଗ ଅଗ୍ନି ବାଜୁଛି ଏବଂ ଉପରେ ଯେଉଁ ବସିଛି ମହାପ୍ରସାଦ କୁଡ଼ିଆ ସିଏ ମଧ୍ୟ ମାନେ ତା'ର ଯେଉଁ ଗରମ ସିଏ ମଧ୍ୟ ଦେହରେ ବାଜୁଛି ସେମିତି ରୋଷେଇ ଘର ଭିତରୁ ଯିଏ ଯିବ ସେ ତ୍ରିତାପ ଗ୍ରହଣ କରିବ ଶାସ୍ତ୍ରରେ ତ୍ରିତାପ ଅଲଗା ଆମେ ରୋଷେଇ ଘର ଗଲେ ତ୍ରିତାପ ମହାପ୍ରଭୁଙ୍କ ଦୟାରୁ ତାକୁ ଅନୁଭବ ବି କରିବ ହେଲେ ମହାପ୍ରଭୁଙ୍କର ଶରଣାଗତ ହେଇଗଲେ ତ୍ରିତାପ ଖଣ୍ଡିତ ହେଇଥାଏ ଅତି ସୁନ୍ଦର ଭାବରେ ଶ୍ରୀ ବିଶ୍ୱନାଥ ସାମନ୍ତରା ନିଜର ଅନୁଭବକୁ ବ୍ୟକ୍ତ କରୁଥିଲେ ଯେତେବେଳେ ପ୍ରଥମ ଥର ନିମନ୍ତେ ଛେକ ଛୁଇଁ ଯାଇଥିଲେ ସ୍ନାନ ପୂର୍ଣ୍ଣିମାରେ ସେବା ପ୍ରଦାନ କରିବା ନିମନ୍ତେ କି ବିଚିତ୍ର ଅନୁଭବ ମଣିମା ଦେଇଥିଲେ ତାକୁ ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ ଆଜି ଆମେ ମହାପ୍ରଭୁଙ୍କର ସେବକଙ୍କ ମୁଖାରବିନ୍ଦୁରୁ ଅତି ବିଚିତ୍ର ଭାବରେ ମହାପ୍ରଭୁଙ୍କର ବଡ଼ୁଶୁଆର ସେବକମାନଙ୍କ ସମ୍ପର୍କରେ ନୂଆ ନୂଆ କଥାକୁ ଶୁଣିବାକୁ ପାଇଲେ ଆଶା ଆପଣଙ୍କୁ ତାହା ଖୁବ୍ ଆନନ୍ଦ ଦେଇଥିବ ଦେଖା ହେବ ଆଗାମୀ ଅଧ୍ୟାୟରେ ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।